ସମ୍ପର୍କକୁ ନେଇକି ପ୍ରଶ୍ନ ଉଠୁନି ଧର୍ମେନ୍ଦ୍ର ସାହୁ ଧର୍ମେନ୍ଦ୍ର ସାହୁ ବିନ୍ଦାସ ଚିହ୍ନକୁ ନାଁ ନେଇଛନ୍ତି ବିନ୍ଦାସ ଚିହ୍ନକୁ ନାଁ ନେଇଛନ୍ତି ମାନେ ଆପଣଙ୍କ ଦଳର ଧର୍ମେନ୍ଦ୍ର ସାହୁ ମରିବା ପୂର୍ବରୁ ମିଛ କହିଛନ୍ତି ତାମାନେ ଧର୍ମେନ୍ଦ୍ର ସାହୁ ମିଛ ତଦନ୍ତ ହେଲେ ସିନା ଜଣା ପଡିବ ମୁଁ ସେୟା କହୁଛି ଯେ ମନ୍ତ୍ରୀ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ରାଜ୍ୟପାଳ ହୁଅନ୍ତୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ ତାହେଲେ ସ୍ୱତନ୍ତ୍ର ପରିସରକୁ ଆସିବେନି କାହିଁକି ଖାଲି ମୋ ପାଖରେ ଅଡିଓ ଅଛି ଭିଡିଓ ତଦନ୍ତ ମୋ ପାଖରେ ଆଜ୍ଞା ଧର୍ମେନ୍ଦ୍ର ସାହୁ ଯୋଉ ଅକ୍ଷୟ ବାବୁ ସତ କହୁଛନ୍ତି ଅକ୍ଷୟ ବାବୁଙ୍କ କହୁଛି 1991 ମଣ୍ଡଳ କମିଶନ ଆନ୍ଦୋଳନ ବେଳେ ନିମାପଡ଼ା ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଲୁଟ୍ ଘଟଣାରେ ମୁଖ୍ୟ ଆସାମୀ ସେତେବେଳେ ମୁଁ ଛାତ୍ର ସଂସଦର ସହ ସମ୍ପାଦକ ଥିଲି ମୋ ନେତୃତ୍ୱରେ ମଣ୍ଡଳ କମିଶନ ଆନ୍ଦୋଳନ ହୋଇଥିଲା ମୋ ସାଙ୍ଗେ ନିମାପଡ଼ାର 35 ଜଣ ଛାତ୍ର ନେତା ଜେଲ୍ ଯାଇଥିଲେ ସେ ମକଦ୍ଦମା ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଉଠାଇ ଦେଇଛନ୍ତି ଧର୍ମେନ୍ଦ୍ର ସାହୁ ମରିଲା ବେଳେ ଅଡିଓ କଥା କେହି ଜାଣିନଥିଲେ 4 ଦିନ ପରେ ଅଡିଓ ବାଜିଲା ସେ ମଧ୍ୟ ତାଙ୍କ ମୋବାଇଲରେ ଛାଡିକି ଯାଇଛନ୍ତି ଭିଡିଓ ଆପଣମାନେ ଏଇ ଅଡିଓର ପ୍ରୁଫ ମାଗୁଛନ୍ତି ଅପେକ୍ଷା କରନ୍ତୁ ଭିଡିଓ ଦଳୀୟ ରାଲିରେ ମହିଳାମାନଙ୍କୁ କୋଉ ଭଳିଆ ମନ୍ତ୍ରୀ ଆଲିଙ୍ଗନ କରୁଛନ୍ତି ଯାହାକୁ ଆମେ ଗଣଶିକ୍ଷା ମନ୍ତ୍ରୀ କହୁଛୁ ସେ ଯେତେବେଳେ ଛାତ୍ର ଜୀବନରେ ଆରମ୍ଭ କରିଥିଲେ ପୁଲିସ ଉପରେ ଆପଣମାନଙ୍କ ବିଶ୍ୱାସ ଅଛି ଯେ ପୁଲିସ ନିରପେକ୍ଷ ତଦନ୍ତ କରୁଛି ଛିଡ଼ା ହିଁ କୁହନ୍ତୁ ପୁଲିସ ନିରପେକ୍ଷ ତଦନ୍ତ କରୁଛି ପୁଲିସ ପୁଲିସ ତଦନ୍ତ ଉପରେ ବିଶ୍ୱାସ ଅଛି ସେ ମନ୍ତ୍ରୀ ଉପରେ ଆଜ୍ଞା ବିଶ୍ୱାସ ନାହିଁ ପାଠ ପଢ଼ିବେ ଧର୍ମେନ୍ଦ୍ର ସାହୁଙ୍କ ଶ୍ୱଶୁର ତାଙ୍କୁ ଯେତେବେଳେ ମିଡିଆ ବାଲା ପଚାରିଲେ କେମିତି ଜ୍ୱାଇଁ ମଲା ଯାହାର ଜ୍ୱାଇଁ ମରିଥିବ ମିଡିଆରେ ଯୋଉ ଆକ୍ସନ ଦେଖିଲେ ଧର୍ମେନ୍ଦ୍ର ସାହୁଙ୍କ ଶ୍ୱଶୁରକୁ ଟିକେ ତାଙ୍କର ଦୁଃଖ ନାହିଁ କୁହନ୍ତୁ 1999 ଗୋପ ବ୍ଲକ ପିଅନ ଉମା ବାରିକ ହତ୍ୟାକାଣ୍ଡର ଅନ୍ୟତମ ମୁଦାଲା ନାଇଁ ଆପଣ ଯେଉଁ ଲେଖାଟା ଦେଉଛ କୋର୍ଟ ଅର୍ଡର କି ଭାଇ କହିଲେ ବା ପ୍ରମାଣିତ ହେଇନି ଆଉ ଯଦି ଅଡିଓ ଆସୁଛି ତାହେଲେ ହଉନି ତାହେଲେ ଏଇଟାକୁ କେମିତି ପୁଲିସ ତଦନ୍ତ ନିରପେକ୍ଷ ହବ ନିରପେକ୍ଷ ହବ ନିରପେକ୍ଷ ତଦନ୍ତ ହବ ମୁଁ ନିରପେକ୍ଷ ଶୃଙ୍ଖଳିତ ବିଶ୍ୱସନୀୟ ବୋଲି ଧର୍ମେନ୍ଦ୍ର ସାହୁ ଓଡ଼ିଆରେ କହିଛି 200% ସତ ବୋଲି ଭାଇମାନଙ୍କର ପ୍ରଶ୍ନ ଉତ୍ତର ମୁଁ ଦେଇଦେଉଛି ଆଜ୍ଞା ବର୍ତ୍ତମାନ 5P ସଚିବ କାହା କାହାକୁ ନେଇକି ଯାଇଛି ମେଡିକାଲକୁ ନେଇକି ପୋଲିସକୁ ନେଇକି ପ୍ରଶାସନକୁ ନେଇକି ସ୍କୁଲକୁ ନେଇକି 5P ସଚିବ ଆଜ୍ଞା ଧର୍ମେନ୍ଦ୍ର ସାହୁ ଯେତେବେଳେ ମରିଛନ୍ତି ଅଡିଓ କ୍ଲିପ୍ଟି ଆସିଛି ବର୍ତ୍ତମାନ କମିଶନର ପାଖକୁ ଯାଇଛି ଯୋଉ କମିଶନର ପାଖକୁ ଯାଇଛି ସେଇଟା 5P ସଚିବ ଯାଉଛି ନା ନାହିଁ 5P ସଚିବଙ୍କର ମେନ୍ ଲୋକ କିଏ ପାଣ୍ଡିଆନ ଆଜ୍ଞା ସେଇଟା କାହିଁ ନ ଛାପି ଦେବେ ଫରେନ୍ସିକ୍ ଯୋଉ ଲ୍ୟାବକୁ ଯାଇଛି ଟ୍ରେନିଂ ପାଇଁ କେତେଟା ଯାଇଛି ସନ୍ଦେହ ହେଉଛି ନିରପେକ୍ଷ ଯାଉଛି ନିରପେକ୍ଷ ତଦନ୍ତ କରାଯାଉ ନିରପେକ୍ଷ ତଦନ୍ତ ହଉନି ନିରପେକ୍ଷ ତଦନ୍ତ ହଉନି ନିରପେକ୍ଷ ତଦନ୍ତ ନିରପେକ୍ଷ ତଦନ୍ତ ହଉଛି ଆସନ୍ତୁ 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 ନିରପେକ୍ଷ ତଦନ୍ତ ଏଇଠି ଆସନ୍ତୁ ଆସନ୍ତୁ ଭାଇ ବାଣ୍ଟି କରନ୍ତୁ ମୋର କହିବା କଥା ଆଜିକି 15-20 ଦିନ ହେଲାଣି ସାରା ନିମାପଡ଼ା ଆଜ୍ଞା କମ୍ପୁଛି ସାରା ଓଡ଼ିଶା ସବୁ ଚ୍ୟାନେଲ ମାନେ ଏ ବିଷୟରେ ଆଲୋଚନା କରୁଛନ୍ତି ଏକଟକ ମୁଖିଆ ଜାଣିପାରୁନାହାନ୍ତି
शिक्षा विभाग गोटे हूँ मर्यादा संपन्न विभाग पिला कोटि कोटि पिला पाठ पढ़ुंट तो आईएएस पढ़ुंट ओएएस पढ़ुंट कि मेसेज दौंट आज मंत्री कि मेसेज दौर आज मुख्यमंत्री एक भाव दरकार तो मोर कह कथा निमापड़ा तरफ आम अनुरोध कर मानव रुंतु आम निमापड़ावासी तरफ अनुरोध कर ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାଇଁ ଯିଏ ବିରୋଧ କଲେ ସେମାନେ କହୁଛନ୍ତି ପଇସା ଦେଇକି ଆସୁଛନ୍ତି ଶୁଣନ୍ତୁ କିଏ କ'ଣ କହିଲା ମାନେ ଏପଟୁ ଆସିଲା ଯେ ଭାଇ ପଇସା ନେଇଛନ୍ତି ସେମାନେ କହିଲେ ଯେ ଆପଣ ନିରପେକ୍ଷତା କଥା କହୁଛୁ ଯେକୌଣସି ଦଳର ହଉ ପିଲାଙ୍କ କୋଟି କୋଟି ପିଲାଙ୍କ ଉପରେ ପ୍ରଭାବ ପଡୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଆପଣ ଚ୍ୟାନେଲ ଜରିଆରେ ଗୁରୁତ୍ୱର ସହିତ କଥାକୁ ବିଚାର କରନ୍ତୁ ତୁରନ୍ତ ତାଙ୍କୁ ଅମିତ ଦାସଙ୍କୁ ବହିଷ୍କାର କରନ୍ତୁ ମନ୍ତ୍ରୀ ପଦରୁ ଏବଂ ତାର ପ୍ରପର ଇନ୍ଭେଷ୍ଟିଗେସନ ବହିଷ୍କାର କରନ୍ତୁ ଯଦି ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସି ସରକାର କଥା କହୁଛନ୍ତି ତାହେଲେ ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ନିର୍ଦ୍ଦୋଷ ପରେ ମନ୍ତ୍ରୀ ହେବେ ମନ୍ତ୍ରୀ ହେଇପାରିବେ ତାଙ୍କ ହାତରେ ଅଛି ମନ୍ତ୍ରୀ ପ୍ରମାଣ ହଉ ଯଦି ସିଏ ଟୋଟାଲ ସ୍ୱଚ୍ଛ ଅଛନ୍ତି ତାଙ୍କ ଭିତରେ ଏଇ ଯୋଉ ଆଲିଗେସନ ମିଛ ପୁନର୍ବାର ମନ୍ତ୍ରୀ ସ୍ଥାପନ କରିବେ ଆମେ ୱେଲକମ୍ କରିବୁ ସ୍ୱାଗତ କରି ନିମାପଡ଼ା ତଦନ୍ତ ଠିକ ହଉଛି ତଦନ୍ତ ଠିକ ହଉଛି ତଦନ୍ତ ଠିକ ହଉଛି ତଦନ୍ତ ଠିକ ଆପଣ ମାନେ ପଇସା ନେଇଛନ୍ତି ବୋଲି କହୁଛନ୍ତି ରାଜ୍ୟରେ ବିଜେଡି ସରକାର ତରଫରୁ ଯୋଉ 50 ଜଣ ବିଜେଡି ଏମଏଲ ଆଉ ମନ୍ତ୍ରୀମାନେ ସଂଶ୍ଲିଷ୍ଟ ଅଛନ୍ତି ଅର୍ଚ୍ଚନା ନାଗ ତ ସେ ନୁହେଁ ନାଗୁଣୀ ସମ୍ପର୍କରେ ଆପଣ ଅପେକ୍ଷା କରନ୍ତୁ ବୋଧେ ବିଜେଡି ସରକାର ମୁଖ୍ୟମନ୍ତ୍ରୀଙ୍କୁ କହିବ ତୁମ ଗାଁ ଯିବ ଓକେ ଓକେ ଇଏ ତଦନ୍ତ ଠିକ୍ ବାଟରେ ଯାଉଛି ସମୀର ଦାସଙ୍କ କେସ୍ରେ ଓକେ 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 ଓକେ